ଅନେକ ଦିନ ପରେ ଆଜି ପୁଣି ଥରେ ରୋଷେଇ କରିଥିଲି। ରାତି ପାହିଲେ ପଞ୍ଚୁକ, ତେଣୁ ପିଆଜ ରସୁଣ ପଡ଼ିବନି। ବିନା ପିଆଜ ରସୁଣରେ ପ୍ରଥମେ ମସଲା ପ୍ରସ୍ତୁତ କଲି। ରୋଷେଇ କରିବା ପାଇଁ ତେଲରେ ଫୁଟଣ ପକାଇ ମସଲା କଷିବା ଆରମ୍ଭ କଲି। ଏଥିରେ ଆମ ବାଡ଼ି ହଳଦୀ ଗୁଣ୍ଡ ସାଙ୍ଗକୁ ହାତ ତିଆରି ଧନିଆ ଗୁଣ୍ଡ ଓ କିଛି ରେଡ଼୍ ଚିଲି ପାଉଡ଼ର ପକାଇଲି। ମସଲା ହେଇ ଆସିଲା ବେଳକୁ ଯେତେବେଳେ ତେଲ ବାହାରିବା ଆରମ୍ଭ ହେଲା, ସେତେବେଳେ ସାମାନ୍ୟ ଲୁଣ ଦେଇ ଆହୁରି କଷିବାକୁ ଲାଗିଲି। ହଁ, ୟା ଭିତରେ ମୁଁ ଭୁଲି ଯାଇଥିଲି, ମୁଁ ଆଳୁ ଛଡ଼େଇ ନଥିଲି। ତେଣୁ ତରତର ହୋଇ ଆଳୁ ଛଡ଼େଇବାକୁ ଲାଗିଲି। ଆଳୁ ଛଡ଼ା ସରିଥିଲା, ତେଣୁ ମସଲାରେ ପାଣି ଦେଇ ଆଳୁ ପକାଇ କଷିବା ଆରମ୍ଭ କଲି। ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ସାମାନ୍ୟ ପାଣି ଦେଇ ଆଳୁକୁ ମସଲା ସହିତ କଷିବା ପାଇଁ ଢଙ୍କେଇ ଛାଡ଼ିଦେଲି। ରୋଷେଇ ଏବେ ଶେଷ ପର୍ଯ୍ୟାୟରେ, ତେଣୁ କସୁରୀ ମେଥି ପକାଇ ଆଉ ଟିକିଏ ଗୋଳେଇ କିଛି ସମୟ ପାଇଁ ଢଙ୍କେଇ ଦେଲି। ହାଲକା ଟିକେ ପାଣି ଦେଇ ଗରମ ମସଲା ପକାଇ ଶେଷ ପର୍ଯ୍ୟାୟରେ ଫୁଟେଇ ଢଙ୍କେଇ ରଖିଦେଲି। ସେପଟେ ରୁଟି ପ୍ରସ୍ତୁତ କରିବା ପାଇଁ ମା କାମରେ ଲାଗିଯାଇଥିଲା। ରୋଷେଇ ସାରି ପ୍ଲେଟ୍ରେ ସଜେଇଲି। ରୁଟି ସାଙ୍ଗକୁ ଆଳୁ ମସଲା, ଉପରବେଳି ହୋଇଥିବା ବାଇଗଣ ଭଜା ସାଙ୍ଗକୁ ଘାଣ୍ଟ ତରକାରୀ ରେଡ଼ି ଥିଲା।